ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଟଚ୍ ବି ଓଡ଼ିଶା। अरे मते देखिए पूर्वरु आ टिके कॉन्सेंट्रेट अरे पाटर पसो आ थतकलाइब करिवो ना आ लाइक करिवो शेयर करिवो थतकलाइब करिवो आ चुम्मार भूलिबनी ना किभଳି ଭାବରେ ସେ ଏ ଭଏସ୍କୁ କହିପାରୁଛନ୍ତି ଆଉ କେବେଠାରୁ ତାଙ୍କର ଏ ପ୍ରତି ଆକୃଷ୍ଟ ହେଲେ ତା ବିଷୟରେ ଆମେ ଜାଣିବା। ତାହେଲେ ଆସନ୍ତୁ ଆମ ଅତିଥିକୁ ଆମେ ନିମନ୍ତ୍ରଣ କରିବା। ନମସ୍କାର ତାପସ ବାବୁ। ଆଚ୍ଛା ମୁଁ କହିବା କଥା ହେଉଛି ଆପଣ ଏଇ ଯେଉଁ ନଟିଆ ଭଏସ୍ଟାକୁ ଏମିତି ପୁରା କପି କଲେ କ'ଣ ଫାର୍ଷ୍ଟ ଟାଇମ୍ରୁ କଲେ ନା ଏମିତି ପ୍ରାକ୍ଟିସ୍ କରି ନଟିଆ ଭଏସ୍ଟାକୁ କପି କରୁଛନ୍ତି? ଆକ୍ଚୁଆଲି କହିବାକୁ ଚାହୁଁନି ମୁଁ ନଟିଆ କମ୍ପ୍ୟୁଟର ଦେଖେ ପ୍ରାୟ ସବୁ ପିଲା ସବୁ କରୁଛନ୍ତି ଫାଷ୍ଟ ଟାଇମ୍ କରିଥିଲି ମୁଁ ଦେଖିବାଟା ଗୋଟେ କରିବା ପିଲା ଭାଇମାନଙ୍କୁ କେମିତି ଲାଗୁଛି ଆମ ଦର୍ଶନ କରିବା ଦେଖିବା ଆଉ ଚାଲିଛି ଆଉ। ନାଇଁ ସାଧାରଣତଃ ଆମେ ଦେଖିଛୁ ଯେଉଁ ପିଲାମାନେ ଇନଷ୍ଟାଗ୍ରାମରେ ଛାଡ଼ୁଛନ୍ତି ସେମାନେ ପ୍ରାୟତଃ କୌଣସି ରେକର୍ଡ଼ରକୁ ଗୀତକୁ ନେଇକି ସେମାନେ କରୁଛନ୍ତି ଗୀତ, କିନ୍ତୁ ମୁଁ ଦେଖୁଛି ଯେ ଆପଣ ନିଜେ ଭଏସ୍ ଦେଉଛନ୍ତି। କାରଣ ମୁଁ ଆଜି ବି ଯାହା ଦେଖିଲି ଷ୍ଟୁଡ଼ିଓ ବାହାରେ ଯେ ଆପଣ ସେ ଛୁଆଙ୍କ ସହିତ ବସିକି ଯେଉଁ କଥା ହେଉଥିଲେ ପୁରା ନଟିଆ ସହିତ, ମୁଁ ହଠାତ୍ ଚମକି ପଡ଼ିଲି ଯେ ଆପଣ ନଟିଆ ଆସିଲେ କି। ତେଣୁ ମୁଁ ସେଇଥିପାଇଁ ଆପଣଙ୍କ ସହିତ କଥା ହେବାକୁ ଚାହୁଁଥିଲି ଯେ ଯାହା ହେଉ ମୋର ଭାଗ୍ୟ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ଏଭଳି ଗୋଟେ ଲୋକ ଯେଉଁଠି ବସୁଛନ୍ତି ସେଠି ଗୋଟେ ହସର ମହଲ ସୃଷ୍ଟି ହେଉଛି। ତାହେଲେ ଦର୍ଶକ ବନ୍ଧୁ ମନ ବ୍ୟାକୁଳ ହେଲାଣି ତାଙ୍କ ମୁହଁରୁ 2-3ଟି ଡାଇଲଗ୍ ନଟିଆ ନାଁରେ କେମିତି ସେ କପି କରୁଛନ୍ତି ସେଇଟାକୁ ଆମେ ଦେଖିବା। ତାହେଲେ ଆସନ୍ତୁ। ଭାଇ ସାଙ୍ଗମାନେ ଭଲ ଅଛନ୍ତି? ଆରେ ମତେ ଭୁଲିଗଲେଣି ଆଉ କଥାବାର୍ତ୍ତା ଠିକ ନାହିଁ ଆଉ। ଆରେ ଆରେ ଆପଣ ଖାଇଛନ୍ତି ତ? ଆଲେ ଆଲେ ଆଜି କଣ ଖାଇତ କିଲୋ? ଆଲେ ମଟନ ଖାଇତ ନା କୁକୁଲା ଖାଇତ ନା କଣ ଖାଇତ? ଆରେ ଏମିତି କଣ କଥା ଦେଖୁଛ? ଜମା କଥା ତ ଠିକ ନାହିଁ ଆଉ। ଆଲେ ନାଇଲେ ସାଙ୍ଗ, ଆଲେ ଇଏ ଏମିତି କଣ କଥା କହୁଛି? ଯଦି କଣ କରିବି କଥାବାର୍ତ୍ତା କରିବି ଜାଣିଛୁ ତା ପେଣ୍ଟ ଭିତରେ ଦିଟା ମୁସା ଛାଡ଼ିଦେବୁ ହେଲା। ଆରେ ହଉ ସାଙ୍ଗ ଜମା ସେମିତି କହନି। ଆଲେ ନାଇଲେ ସାଙ୍ଗ, ସେ ଭୁଲଭାଲ କଥାବାର୍ତ୍ତା କରୁଛନ୍ତି ଆଉ। ତାହେଲେ ସରି ସାଙ୍ଗ ସରି କହିବୁନୁ ଆଉ ହେଲା। ଆରେ ସାଙ୍ଗମାନେ ତମେ ଜାଣିଛ 2 ଦିନ ପୂର୍ବରୁ ମତେ ଥଣ୍ଡା ହେଇଥିଲା ଆଉ ମୋ ନାକରୁ ଖାଲି ସିଙ୍ଗାଣି ବହୁଥିଲା। ମୁଁ କଣ କଲି ଜାଣିଛ? ଆଲେ ନାକେଲେ ନୁହଁ, ଗୋଟେ ଥାନ୍ତୁଲି ଫୁଲ ଖାଲି ଥଳ ଥଳ କରିଦେଲି ମୋ ନାକରୁ ପୁରା ଠିଙ୍ଗାନି ବୋହି ପଡ଼ିଲା ଆଉ। ଆରେ ସାଙ୍ଗ ସେ କଥା କହନି ଲୋକ ରାଖିବେ। ଛାଞ୍ଚୁଣି ପୁରାନ୍ତି କଣ? ଆଲେ ନାଇଲେ ସାଙ୍ଗ ତେମିତି କାହିଁ କହୁଛୁ? ଆରେ ସେମିତି କହିବି ନା କେମିତି କହିବି? ନାଇଲେ ସାଙ୍ଗ ତ କଥାବାର୍ତ୍ତା ଠିକ ନାହିଁ ଆଉ। ନମସ୍କାର। ଆଲେ ଆଲେ ମୁଁ ଭିଡ଼ିଓ ଦେଖୁଛନ୍ତି ନା? ଦେଖୁନାହାନ୍ତି ନା? ନ ଦେଖିଲେ ନା ମୁଁ ଭଲ ଲାଗୁନି ଆପଣଙ୍କୁ? ଆରେ ଏଇଟା ଜମା ଠିକ କଥା ନୁହଁ। ଆରେ ଏଇ ଚ୍ୟାନେଲଟା ଟଚ୍ ବି ଓଡ଼ିଶା ଜମାରୁ ଭୁଲିବେନି। ନିଶ୍ଚୟ ଦେଖିବେ ନା। ନ ଦେଖିବେ ଯଦି ରାତିରେ ଆପଣ ଘରକୁ ଯାଇକି ମୋବାଇଲ କି ଭାଙ୍ଗି ଦେଇ ଆସିବେ।